ଚାନ୍ଦବାଲିରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଅକ୍ଷିମୁଠି ଅନୁକୂଳ କୃଷି ଭିତ୍ତିକ ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ପାରମ୍ପରିକ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ ଓ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉପେନ୍ଦ୍ର ରାଉଳ ଉପସ୍ଥିତ ରହି ପାରମ୍ପରିକ ହଳଲଙ୍ଗଳ ଦ୍ୱାରା ଜମିରେ ବିହନ ବୁଣି ଅକ୍ଷିମୁଠିର ଶୁଭାରମ୍ଭ କରିଥିଲେ। ଅକ୍ଷୟ ତୃତୀୟା ଓଡ଼ିଶାରେ କୃଷକ ଭାଇମାନଙ୍କ ପାଇଁ ବିଶେଷ ପର୍ବ। ଏହି ଦିନରୁ ଚାଷୀମାନେ ନୂତନ କୃଷି ବର୍ଷର ଆରମ୍ଭ କରନ୍ତି ଏବଂ ଭଲ ଫସଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କୃଷକମାନଙ୍କ ପାଇଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣମୂଳକ ଯୋଜନା ବାବଦରେ ଆଲୋଚନା କରାଯାଇଥିଲା। ଭଳିକି ଭଳି ଚାଷ ପଦ୍ଧତି ଓ ଆଧୁନିକ କୃଷି ପ୍ରଯୁକ୍ତି ବିଷୟରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ତା ସହ କାର୍ଯ୍ୟକ୍ରମରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଓ ବହୁ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।